ଜନମୁଖ ଅନଲାଇନ୍କୁ ସ୍ୱାଗତ। ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ଜନସାଧାରଣଙ୍କୁ ଏହାର ବାର୍ତ୍ତା ଦେବାକୁ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭବାନୀପାଟଣା ଠାରୁ ଜୁନାଗଡ଼ ପର୍ଯ୍ୟନ୍ତ 26 କିଲୋମିଟର ରାସ୍ତା ସାଇକେଲ ଯାତ୍ରା କରିଥିଲେ। ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ପହଞ୍ଚି ସେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ। ଆଜି ଓଡ଼ିଶାରେ ଆଉ 130 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମୋଟ ପଜିଟିଭ୍ ସଂଖ୍ୟା 2608ରେ ପହଞ୍ଚିଛି। ଏହି 130 ଜଣଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନରେ ରହୁଥିବା ବେଳେ 6 ଜଣ ସ୍ଥାନୀୟ ବାସିନ୍ଦା ଥିବା ଜଣାଯାଇଛି। ନୂଆ ରୋଗୀ ମଧ୍ୟରେ ବରଗଡ଼ରୁ 4 ଜଣ, ବଲାଙ୍ଗୀରରୁ 3 ଜଣ, କଳାହାଣ୍ଡିରୁ 3 ଜଣ, ସୁନ୍ଦରଗଡ଼ରୁ 7 ଜଣ ଓ ସୋନପୁରରୁ ଜଣେ ଥିବା ଜଣାଯାଇଛି। ସମ୍ବଲପୁରସ୍ଥିତ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ କେନ୍ଦ୍ରୀୟ ଡେପୁଟେସନରେ ଯାଉଥିବାରୁ ତାଙ୍କ ସ୍ଥାନରେ ସ୍ପେଶାଲ ଟାସ୍କ ଫୋର୍ସରେ ଡିଆଇଜି ଭାବେ କାର୍ଯ୍ୟରତ ଆଇପିଏସ୍ ଜୟନାରାୟଣ ପଙ୍କଜ ଅତିରିକ୍ତ ଭାବେ ଆଜି ଯୋଗ ଦେଇଥିବା ଜଣାଯାଇଛି। ସମ୍ବଲପୁର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା କୋଟିପତି କୃଷି ଓଭରସିଅର ଧରାପଡ଼ିଲେ। ସମ୍ବଲପୁର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଆଜି ଶୁକ୍ରବାର ଦିନ ବରଗଡ଼ ଜିଲ୍ଲା ଚକୁଳି ଫାର୍ମର ପୂର୍ବତନ କୃଷି ଓଭରସିଅର ଫକୀର କର୍ଣ୍ଣଙ୍କ ଚକୁଳି ଫାର୍ମସ୍ଥିତ ବାସଭବନ ସମେତ ଚାରିଟି ସ୍ଥାନରେ ଚଢ଼ାଉ କରି 1,14,92,328 ଟଙ୍କାର ହିସାବ ବହିର୍ଭୂତ ସମ୍ପତ୍ତି ରଖିଥିବା ଜାଣିପାରିଛନ୍ତି। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ଅନ୍ୟ ତିନିଟି ସ୍ଥାନ ମଧ୍ୟରେ ତାଙ୍କର ଅତାବିରା ଥାନା ଅନ୍ତର୍ଗତ ଭୂତଟିକ୍ରା କୋଠାଘର, ସୁନ୍ଦରଗଡ଼ର ଶଙ୍କରାସ୍ଥିତ ଏଏନ୍ଜିଏମ୍ ବେସିକ୍ ନର୍ସିଂ ଟ୍ରେନିଂ centre ଓ ଭୁବନେଶ୍ୱର ଶୈଳଶ୍ରୀ ବିହାରସ୍ଥିତ ରେସିଡେନ୍ସିଆଲ କୋଠାଘରଠାରେ ଆଜି ଚଢ଼ାଉ ଜାରି ରହିଛି। ସମ୍ପତ୍ତି ମଧ୍ୟରେ ଦୁଇଟି ଇନୋଭା କାର୍, ଦୁଇଟି ବୋଲେରୋ, ଏକ ମହିନ୍ଦ୍ରା ଗାଡ଼ି, ଏକ ଷ୍ଟାର ବସ୍, ଏକ ହାରଭେଷ୍ଟର, ଦୁଇଟି ଦୁଇ ଚକିଆ ମୋଟରସାଇକେଲ ଓ ସ୍କୁଟି, ଅତାବିରା ତହସିଲରେ ଛଅଟି ପ୍ଲଟ୍, କୋଠାଘର, ବିଭିନ୍ନ ବ୍ୟାଙ୍କ ଡିପୋଜିଟ୍, ସୁନା ରୂପା ଅଳଙ୍କାର ପ୍ରଭୃତି 1,17,900 ନଗଦ ଟଙ୍କା ଏବଂ ମୂଲ୍ୟବାନ ଘରୋଇ ସୌଖିନ ଦ୍ରବ୍ୟ ମୋଟ ଆକଳନ 1,14,92,328 ଟଙ୍କା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଏହି ଅଫିସରେ ବ୍ୟାପକ ଦୁର୍ନୀତି ହୋଇ ଆସୁଥିବା ଜନମୁଖରେ ଏକାଧିକ ବାର ପ୍ରକାଶ ପାଇଥିଲା। 6000 ଟଙ୍କା ଲାଞ୍ଚ ନେଲାବେଳେ ମୁଖ୍ୟ କିରାଣୀ ଧରାପଡ଼ିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲର ମୁଖ୍ୟ କିରାଣୀ ଏବଂ ସହକାରୀ କର୍ମଚାରୀ ଚନ୍ଦ୍ରଶେଖର ପାତ୍ର ଜନୈକ ଗ୍ରାମବାସୀଙ୍କୁ ଜମି ପଟ୍ଟା କରିଦେବା ପାଇଁ ଗୁରୁବାର ଦିନ 6000 ଟଙ୍କା ଲାଞ୍ଚ ନେଲାବେଳେ ସମ୍ବଲପୁର ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି। ସେମାନେ ଲୋଇସିଙ୍ଗା ଅନ୍ତର୍ଗତ ବୁଦୁଲା ଗ୍ରାମର ମାଧବ ନାଗଙ୍କଠାରୁ ଏହି ଲାଞ୍ଚ ନେଲାବେଳେ ଧରାପଡ଼ିଛନ୍ତି। ଜନମୁଖ ନ୍ୟୁଜ୍ ବୁଲେଟିନରେ ଆଜି ପାଇଁ ଏତିକି। ଜନମୁଖରୁ ଏହିଭଳି ସମ୍ବାଦ ପାଇବାକୁ ଜନମୁଖ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ।